ବାଲ୍ସା ଜିଲ୍ଲା ସୋରକୋଟ ଛକରୁ ମହିଳାଙ୍କଠାରୁ ପୋଲିସ ପରିଚୟ ଦେଇ ସୁନାଘଣା ଲୁଟ୍। ପୋଲିସର ତନାଘନା ଜାରି। ଟ୍ରେଜେରୀ କଲୋନୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭଦ୍ରକ ଜିଲ୍ଲା ବାସଦେବପୁର ବ୍ଲକ ଜଗନ୍ନାଥପୁର ଡାକ୍ତରଖାନାରେ ମହିଳା ସ୍ୱାସ୍ଥ୍ୟକର୍ମୀ ସବିତାମଣି ଜେନା ଅଫିସ୍ ଯିବାବେଳେ କୋର୍ଟ ଛକରେ ତାଙ୍କୁ କଳା ବାଇକ୍ରେ ଦୁଇ ଅଚିହ୍ନା ଯୁବକ ଅଟକାଇ ତାଙ୍କୁ କହିଥିଲେ କି ଗତକାଲି ରାତିରେ ଏକ ଘଟଣାରେ ଶିଲା ନାମ୍ନୀ ଜଣେ ମହିଳାକୁ ଧମକାଇ ତାଙ୍କଠାରୁ ହତ୍ୟା କରାଯାଇଛି ଏହି ସୁନାଘଣା ପାଇଁ। ସେଥିପାଇଁ ତାଙ୍କ ସୁନାଘଣା କାଢ଼ିକି ବ୍ୟାଗ୍ ରଖିଦିଅନ୍ତୁ। ମହିଳା ଅଚିହ୍ନା ଯୁବକ କଥା ନ ମାନିବାରୁ ସେ ତାଙ୍କୁ ଧମକାଇଥିଲେ। ଆମେ ପୋଲିସ ଅଫିସର କହୁଛୁ ଘଟଣାସ୍ଥଳର ତାଙ୍କୁ ମୋତେ ଧମକ ଦେଇଥିଲେ। ସବିତା ଘଣା ଖୋଲିବା ବେଳେ ଲୁଟେରା ତାଙ୍କଠାରୁ ଛଡ଼ାଇ ପଳାଇ ଯାଇଥିଲେ, ଯାହାଫଳରେ ସବିତା ଜେନା ସୋର ପୋଲିସରେ ଅଭିଯୋଗ କରିଛନ୍ତି। ସୋର ପୋଲିସ ତନାଘନା ଜାରି ରଖିଛି। ଠିକ ଅଛି।